ଯିବା ବିଲ ଆଡ଼କୁ ଯିବା। ପାଣି ବିଲରେ ମଡ଼ା ହେଉଛି। ବିଲରେ ଆକ୍ଚୁଆଲି ପାଣି ତ ନଈରେ ଆସିନି, ଅଳ୍ପ ଅଳ୍ପ କିଛି ପାଣି ଆସିଛି, ମଡ଼ା ହେଉଛି। ଆଉ ତଳି ବିଲ ସବୁ ତଳି ତ ଶୁଖିଲା ଶୁଖିଲା ହେଲାଣି ସବୁ। ଯିବା ଆଜି ବିଲରେ ପାଣି ଛଡ଼ା ହେଇଛି। ଆମର ଘର ଲୋକ ସବୁ ଆସିଛନ୍ତି ଶାଗ ତୋଳିବାକୁ, ମଦରାଙ୍ଗ ଶାଗ ହେଲା। ମଦରାଙ୍ଗ ଶାଗ ତୋଳି ଆସିଛନ୍ତି। ମୁଁ ଯାଉଛି ମଦରାଙ୍ଗ ଶାଗ ଦିଟା ତୋଳିବା କାଲି ସକାଳ ପାଇଁ। କାଲି ସକାଳେ ମଦରାଙ୍ଗ ଶାଗ ପଖାଳ ବାଡ଼େଇ ଦେଇକି ଫେର ଦୁଇଟା ବିଲକୁ ଆସିବା। ଆଉ ଦେଖିପାରୁଥିବେ କେତେ ବଗ ବିଲରେ ବସିଛି, କାହିଁକିନା ନୂଆ ପାଣି ଆସୁଛି। ଏଇକା ବର୍ତ୍ତମାନ ବଗ ବସିଛନ୍ତି। ହଁ, ଇଏ ଆମ ତଳା ବିଲ। ତଳା ଟିକେ ନାଲି ପଡ଼ିଗଲାଣି ବିନା ପାଣିରେ। ପାଣି ନହେଲେ ତଳାକୁ ପାଣି ଦରକାର ଯେମିତି ହେଲେ। କ'ଣ କରିବା? ଦେଖନ୍ତୁ ଗୋଟେ ଯେଉଁ କରାହେଇଛି ଭୂତ ତଳା ଜଗିଛି ଆମର। ବିଲକୁ ପାଣି ଦରକାର, ପାଣି ନହେଲେ ତଳାକୁ ଇଏ ହେଉଛି। ପାଣି ଆସୁଛି ଧୀରେ ଧୀରେ, ପାଣି ଆସୁଛି ଧୀରେ ଧୀରେ। ଦେଖିବା କାଲି ଆଡ଼ୁ ପାଣି ବିଲ ପଶିଯିବ ପାଣି।